ଜୟ ପରମ ବ୍ରହ୍ମ ଲକ୍ଷ୍ମୀ ନରସିଂହାୟ ନମଃ ନମଃ। କଳିର ମହାତତ୍ତ୍ୱ। କଳି ଯୁଗରେ ଲୋକମାନେ ଦାସତ୍ୱ ବୃତ୍ତିକୁ ବେଶୀ ପସନ୍ଦ କରିବେ ଏବଂ ଦାସତ୍ୱ ବୃତ୍ତିକୁ ଗ୍ରହଣ କରିବେ। ପ୍ରଭୁତ୍ୱ ବୃତ୍ତି ବା ମାଲିକାନା ବୃତ୍ତିକୁ ଅପସନ୍ଦ କରିବେ। କାରଣ ମାଲିକାନା ବୃତ୍ତିରେ ଶ୍ରମିକ, ସମ୍ପତ୍ତି, ଗୃହପାଳିତ ପଶୁ, ସଂସାର ସମସ୍ତ ଦାୟିତ୍ୱ ଅଛି। ଏମାନଙ୍କୁ କେମିତି ସୁଚାରୁ ରୂପେ ଚଳାଇବାକୁ ପଡ଼ିବ, ଏଗୁଡ଼ାକୁ ଦେଖିବା ପାଇଁ ଅନେକ ଦାୟିତ୍ୱ। ମାଲିକାନା ବୃତ୍ତି, ଦାସ ବୃତ୍ତି ବା ଚାକିରିଆ ଜୀବନରେ ଏସବୁର କିଛି ଭୟ ନାହିଁ। କାରଣ ମାସ ଶେଷରେ ନିଶ୍ଚିତ ପଇସା ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ନିର୍ଦ୍ଦିଷ୍ଟ ମାତ୍ରାରେ ପଇସା ମିଳିବ ନିଶ୍ଚିତ। ଧୋଇ, ମରୁଡ଼ି, ବନ୍ୟା, ବାତ୍ୟା ଯେତେ ଯାହା କିଛି ହେଇଯାଉ, ଏସବୁ କୌଣସି ଦାୟିତ୍ୱ ନାହିଁ। ସକାଳୁ ଯିବେ, ଚେୟାରରେ ବସିବେ, ଖାତା କଲମ ଧରିବେ, ଯାହା ଆସିଲା ହିସାବ ଲେଖିଦେବେ, ଘରକୁ ଆସିବେ। ହିସାବରେ ଭୁଲ ହେଲେ କିଛି ତାଙ୍କର ଯିବା ଆସିବା ନାହିଁ, କି ଠିକରେ ବି କିଛି ଫାଇଦା ବି ନାହିଁ। ତେଣୁ ଦାସ ବୃତ୍ତି ହେଉଛି କଳିଯୁଗର ଶ୍ରେଷ୍ଠ ବୃତ୍ତି ଏବଂ ସମସ୍ତଙ୍କର ପସନ୍ଦବୃତ ବୃତ୍ତି। ତେଣୁ ମାନବ ଯେତେବେଳେ ଦାସତ୍ୱ କରିବେ, ଦାସ ବୃତ୍ତିକୁ ପସନ୍ଦ କରିବେ, ଚିନ୍ତାଧାରା ବି ସେମାନଙ୍କର ଦାସତ୍ୱ ଚିନ୍ତାଧାରା ହେବ। ଜୟ ପରମ ବ୍ରହ୍ମ ଲକ୍ଷ୍ମୀ ନରସିଂହ।